ହତ୍ୟାର ପ୍ରତିଶୋଧ ହତ୍ୟାରୀ ଜୀବନ ନେବାକୁ ହୋଇଥିଲା 30 ଲକ୍ଷର ଡିଲ୍। ବାପା ପୁଅ ପ୍ରସ୍ତୁତ କରିଥିଲେ ହତ୍ୟାର ବ୍ଲୁପ୍ରିଣ୍ଟ। କାଳିଆ ପଢିଆରୀଙ୍କ ହତ୍ୟା ପଛରେ ରହିଛି ଗୁଣ ସିଂହାରୀ ହତ୍ୟାର ପ୍ରତିଶୋଧ। ହତ୍ୟା ପାଇଁ ହୋଇଥିଲା 30 ଲକ୍ଷର ଡିଲ୍। ହତ୍ୟାରେ ସମ୍ପୃକ୍ତ 6 ଜଣଙ୍କୁ ଗିରଫ ପରେ ପୁରା ଘଟଣାର ପର୍ଦ୍ଦାଫାଶ କରିଛି ପୁରୀ ପୋଲିସ। ହତ୍ୟାର ମୁଖ୍ୟ ଷଡ଼ଯନ୍ତ୍ରକାରୀ ଗୁଣ ସିଂହାରୀଙ୍କ ବଡ଼ ଭାଇ କାଳିଆ ଓରଫ ତଳୁଛ ନିତ୍ୟାନନ୍ଦ ମହାପାତ୍ର ଓ ତାଙ୍କ ପୁଅ ଦୋଳଗୋବିନ୍ଦ ଓରଫ ତଳୁଛ ଆଶିଷ ମହାପାତ୍ରଙ୍କୁ ଗିରଫ କରାଯାଇଛି। ହତ୍ୟାକାଣ୍ଡର ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଥିବା ଗୁଣ ସିଂହାରୀଙ୍କ ଲଜ୍ ମ୍ୟାନେଜର କାଳୁ ପାଣିଗ୍ରାହୀ ଗିରଫ। ହତ୍ୟାକାରୀଙ୍କ ସହ ଡିଲ୍ କରିଥିଲା କାଳୁ। ହତ୍ୟାକାରୀଙ୍କୁ ଆଡ଼ଭାନ୍ସ 2 ଲକ୍ଷ ଟଙ୍କା ଏବଂ ବନ୍ଧୁକ ପାଇଁ 70 ହଜାର ଦେଇଥିଲା କାଳୁ। ହତ୍ୟା ପରେ ସବୁ ଟଙ୍କା ଦେବା ନେଇ ହୋଇଥିଲା ଡିଲ୍। ଘଟଣା ଦିନ ହତ୍ୟାକାରୀ ଟୁଟୁ, କୁନମୁନ ସୁଆର ଓ ହରିପଣ୍ଡା ବାରବାଟୀ ଜାଗା ନିକଟରେ ପହଞ୍ଚି କାଳିଆ ପଡ଼ିଆରଙ୍କୁ ଅତି ନିକଟରୁ ଗୁଳି କରି ହତ୍ୟା କରିବା ପରେ ଫେରାର ହୋଇଯାଇଥିଲେ। ଫେରାରରେ ସହଯୋଗ କରିଥିବା ବ୍ରହ୍ମଗିରି ଆଳୁପାଟଣାର ସନ୍ଦୀପ ଜେନାକୁ ପୁରୀ ଭୁବନେଶ୍ୱର ସୀମାରୁ ଗିରଫ କରିଛି ପୋଲିସ। ହତ୍ୟାରେ ବ୍ୟବହୃତ ପିସ୍ତଲ ଜବତ ସହ ବ୍ରହ୍ମଗିରି ରେଣ୍ଡାର ବନ୍ଧୁକ ବ୍ୟବସାୟୀ ମୁନା ପାତ୍ରକୁ ଗିରଫ କରାଯାଇଛି। ହତ୍ୟାକାଣ୍ଡରେ ସିଧାସଳଖ ସମ୍ପର୍କ ଥିବା ଅଭିଯୋଗରେ ବାବା ମହାପାତ୍ରଙ୍କୁ ଗିରଫ କରିଛି ପୋଲିସ। ମୋଟ 6 ଜଣ ଗିରଫ ହୋଇଥିଲେ ବି ଏବେ ବି ମୁଖ୍ୟ ଅଭିଯୁକ୍ତ ଟୁଟୁ ମହାପାତ୍ର, କୁନମୁନ ସୁଆର ଓ ହରିପଣ୍ଡା ଫେରାର ଅଛନ୍ତି। ଅଭିଯୁକ୍ତଙ୍କ ଠାରୁ ନଗଦ 1.5 ଲକ୍ଷ ଟଙ୍କା ଓ 6ଟି ମୋବାଇଲ ଫୋନ୍ ଜବତ କରାଯାଇଛି। ଯୋ 2 ଜଣ ମୁଖ୍ୟ ଷଡ଼ଯନ୍ତ୍ରକାରୀ ଯୋ ଏ କେସ୍ରେ ମାଷ୍ଟର ମାଇଣ୍ଡ ଯୋ ଅଛନ୍ତି, ସେମାନେ ଅଛନ୍ତି କାଳିଆ ସିଂହାରୀ ଅର୍ ଡଲ ଗୋବିନ୍ଦ ସିଂହାରୀ। ସେମାନେ ମେନ୍ ପ୍ଲାନିଂ ଅର୍ କନ୍ସ୍ପିରେସି କରକେ ଜଣେ ଲୋକ ଅଛନ୍ତି, ତାଙ୍କର ନାମ କାଲୁ, ତାଙ୍କୁ ୟୁଜ୍ କରିଛନ୍ତି ସବୁ ପ୍ଲାନିଂ କରିବାକୁ ଅର୍ ସବୁ ଯୋ ଲୋକ ଅଛନ୍ତି ତାକୁ ଗ୍ୟାଦର କରିବାକୁ। ଯୋ ଦିନ ଘଟଣା ଘଟିଛି ତା ପୂର୍ବରୁ ବି ଥରେ ଏମାନେ ଆଟେମ୍ପ୍ଟ ନେଇଛନ୍ତି, ଲେକିନ୍ କରିପାରିଲେ ନାହିଁ। ଯେଉଁମାନେ ସ୍ପଟରେ ଅଛନ୍ତି, ଯେଉଁମାନେ ସ୍ପଟରେ ଥିଲେ 4 ଜଣ, ତା ଭିତରେ ବି ଜଣେ ଲୋକ ଧରା ହେଇଛି। ପୁରା କନ୍ସ୍ପିରେସିର ପର୍ଦ୍ଦାଫାଶ ହେଇଛି। ପ୍ରତିଶୋଧ ଜମି ବ୍ୟବସାୟ ଥିଲା କାଳିଆ ପଡ଼ିଆରଙ୍କୁ ରାସ୍ତାରୁ ହଟାଇବାର ମୁଖ୍ୟ କାରଣ। ଶଙ୍କରପୁର ମୌଜାର ଏକ ଜମି ବିକ୍ରି ବାହାନାରେ କାଳିଆ ପଡ଼ିଆରୀଙ୍କ ସହ ମିତ୍ରତା ସ୍ଥାପନ କରି ପ୍ରସ୍ତୁତ କରିଥିଲେ ହତ୍ୟାର ବ୍ଲୁପ୍ରିଣ୍ଟ। 2012 ଅଗଷ୍ଟ 22ରେ ଗୁଣ ସିଂହାରୀକୁ ହତ୍ୟା କରିଥିଲେ ଦୁର୍ବୃତ୍ତ, ଯେଉଁଥିରେ ଅନ୍ୟତମ ଅଭିଯୁକ୍ତ ଥିଲେ କାଳିଆ ପଡ଼ିଆରୀ। ପୋଲିସ ଏହି ଘଟଣାରେ 6 ଜଣଙ୍କୁ ଗିରଫ କରିଥିଲେ ବି 10 ବର୍ଷ ପରେ ପ୍ରମାଣ ଅଭାବରୁ 2022 ଜାନୁଆରୀ 19ରେ ସମସ୍ତ ଅଭିଯୁକ୍ତ ନିର୍ଦ୍ଦୋଷରେ ଖଲାସ ହୋଇଯାଇଥିଲେ। ସେତେବେଳେ ଘଟଣା ଥିଲା ଗୁଣ ସିଂହାରୀ ଯେଉଁ ହତ୍ୟାକାଣ୍ଡରେ 2012 ମସିହାରେ ହେଇଥିଲା, 10 ବର୍ଷ ପରେ ତା ଜଜମେଣ୍ଟ ଆସିଲା। କିନ୍ତୁ ଜଜମେଣ୍ଟରେ ପୋଲିସ ଯେଉଁମାନଙ୍କୁ ଆକ୍ୟୁଜ୍ କରିଥିଲା ଇନଭେଷ୍ଟିଗେସନ୍ କରିକି, ପ୍ରଥମ କଥା ଗୁଣ ସିଂହାରୀଙ୍କ ଭାଇ ଯିଏ ଆଜି ଡିଟେନ୍ ହେଇଛନ୍ତି ବୋଲି ଏସ୍ପି କହୁଛନ୍ତି, ସେ ନିଜେ ଏତଲାକାରୀ ସେଥିରେ ଥିଲେ। ତାଙ୍କ ଭିତରେ କ'ଣ ସବୁ ମନମାଳିନା ରହୁଛି, କେଉଁ ବିଷୟ ପାଇଁ ହେଉଛି, କ'ଣ ପାଇଁ ହେଉଛି, ସେସବୁ ଜିନିଷଗୁଡ଼ାକରେ ଆମ ଭିତରେ ଯେଉଁ ସେବାୟତ ମାନେ ଆମର ସବୁ ବିଭିନ୍ନ ସେବାୟତ ସଂଗଠନ ଅଛି, ସେମାନଙ୍କ ଭିତରେ ଗୋଟେ ପ୍ରକୃତର ତଥ୍ୟ କ'ଣ, ରହସ୍ୟ କ'ଣ, ଏଗୁଡ଼ାକ କରିକିରି ଗୋଟେ ସମାଧାନ ସୂତ୍ର ଆଗ ଆଗ ବାହାର କରାଯାଉ। ଗୁଣ ସିଂହାରୀ ହତ୍ୟାକାଣ୍ଡର ପ୍ରତିଶୋଧ ନେବାକୁ କୃଷ୍ଣଚନ୍ଦ୍ରଙ୍କୁ କରାଯାଇଛି ହତ୍ୟା। ପୋଲିସ ଏହା ସ୍ପଷ୍ଟ କରିଥିଲେ ସୁଦ୍ଧା ଏବେ ବି 3 ମୁଖ୍ୟ ଅଭିଯୁକ୍ତ ଫେରାର ଅଛନ୍ତି। ପୁରୀରୁ ଭିଡ଼ିଓ ଜର୍ନାଲିଷ୍ଟ ସନାତନଙ୍କ ସହ ଆଲୋକ ଆଶୁତୋଷଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।